ସାର୍ ମୁଁ ଫୋନ୍ କରିଥିଲି ଯେ ଏଇ ତାଙ୍କ କୁକୁଡ଼ା ସବୁ ମରିଗଲେ ମରିଗଲେ ତାଙ୍କ ଝଗଡ଼ା ନାଗୁଥିଲେ। ଆମର 60ଟା କୁକୁଡ଼ା ଦେଶୀ କୁକୁଡ଼ା ଥିଲେ ଆଉ 20ଟା କଡ଼କନାଥ, ତ ସେଗୁଡ଼ାକ ମରିଗଲେ। ସେଇଟା ସାର୍ କେମିତି କ'ଣ କରିବୁ, ଆମର ଘରେ ସବୁବେଳେ ଝଗଡ଼ା ହେଉଛନ୍ତି, ଟିକେ ବୁଝେଇ ଦିଅନ୍ତୁ। ଠିକ୍ ଅଛି, ଆପଣ କୁକୁଡ଼ା ରଖିଥିଲେ, ତା ଦେହରୁ କିଛିଟା ମରିଛି ଆଉ କିଛିଟା ଘରେ ଅଛି। ଦେଖନ୍ତୁ ମା ମାନେ, କୁକୁଡ଼ା ମାନେ ମୁଖ୍ୟତଃ ଆମର ବିଭିନ୍ନ ପ୍ରକାର ରୋଗରେ ମରିଥାନ୍ତି, ସେଥିମଧ୍ୟରୁ ମୁଖ୍ୟତଃ ଆମର ଭୂତାଣୁ ଜନିତ ରୋଗ ହଉ, ଜୀବାଣୁ ଜନିତ ରୋଗ ହଉ, କିମ୍ବା କୁମ୍ଭୀ ଜନିତ ରୋଗ ହଉ, ଏଇଭଳି ମୁଖ୍ୟତଃ ରୋଗ ସେମାନେ ମରିଥାନ୍ତି। କୁମ୍ଭୀ ଜନିତ ରୋଗରୁ ଆମେ ବଞ୍ଚିବା ପାଇଁ ଆମେ ଡିୱାର୍ମିଂ କରିପାରିବା, କିନ୍ତୁ ଭୂତାଣୁ ଜନିତ ରୋଗ ପାଇଁ ଆମେ ମୁଖ୍ୟତଃ ଆମକୁ ଟୀକାକରଣ କରିବା ନିହାତି ଦରକାର। ଟୀକାକରଣ କରିବା ଦ୍ୱାରା ଆମେ କୁକୁଡ଼ାମାନଙ୍କୁ ବଞ୍ଚେଇ ପାରିବା ଏବଂ ବିକିକି ଆମେ ଦୁଇ ପଇସା ପାଇ ଲାଭବାନ ହୋଇପାରିବା। ଠିକ୍ ଅଛି ମା ମାନେ, ଆମେ ତ କୌଣସି ମନ ଇଚ୍ଛା ଆମେ ଅନୁସାରେ ଟୀକା ଦେଇପାରିବାନି, ତେଣୁ ଟୀକାର ବିବରଣୀ ଅଛି, କେଉଁ ବୟସରେ କେଉଁ ଟୀକା ଦିଆଯାଏ, କେଉଁ ଋତୁରେ କେଉଁ ଟୀକା ଦିଆଯାଏ, ତା ବିଷୟରେ ଟୋଟାଲ ବିବରଣୀ ଅଛି, ସେହି ଅନୁସାରେ ଆମେ ଟୀକା ଦେଇପାରିବା। ଏହି ଭୂତାଣୁ ଜନିତ ରୋଗ ମଧ୍ୟରେ ମାରାକ୍ସ ଡିଜିଜ୍ ହେଉଛି ଏକ ଭୟାନକ ରୋଗ, ଏହି ରୋଗର ଅଧିକ ମୃତ୍ୟୁବରଣ କରିଥାନ୍ତି କୁକୁଡ଼ା। ଏହି ରୋଗର ମୁଖ୍ୟ ଲକ୍ଷଣ ହେଉଛି ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଗୋଟେ ଗୋଡ଼ କିମ୍ବା ଦୁଇଟି ଗୋଡ଼ ଆମର ପାରାଲିସିସ୍ ହୋଇଯାଏ, ହଠାତ୍ ମରିଯିବା କୌଣସି ଲକ୍ଷଣ ଦେଖାଯାଏନି, ଏଭଳିଆ ଲକ୍ଷଣ ତାଙ୍କୁ ସବୁ ଦେଖାଯାଏ। ତେଣୁ ଏଥିମଧ୍ୟରୁ ଆମେ ତାଙ୍କୁ ରକ୍ଷା କରିବା ପାଇଁ ଟୀକାକରଣ କରିବା ନିହାତି ଜରୁରୀ। ଏହି ରୋଗର ମୁଖ୍ୟତଃ କୁକୁଡ଼ାମାନେ 4-5 ସପ୍ତାହ ମଧ୍ୟରେ ବହୁତ ଆକ୍ରାନ୍ତ ହୋଇଥାନ୍ତି। ତାପରେ ହେଉଛି ଆମର ଆଡ଼ି ଡିଜିଜ୍, ଯେଉଁଟାକୁ ଆମେ ରାଣୀକ୍ଷତ ଡିଜିଜ୍ କହିଥାଉ, ନ୍ୟୁକାସଲ୍ ଡିଜିଜ୍ କହିଥାଉ। ଏହି ରୋଗର ଲକ୍ଷଣ ଗୁଡ଼ାକ ହେଉଛି ସେମାନେ ଗୋଟେ ଜାଗାରେ ରୁଣ୍ଡ ହୋଇକି ବସି ପଡ଼ନ୍ତି, ଖାସନ୍ତି, ଛିକନ୍ତି, ଥକାନ୍ତି, ଆଉ ଏହି ରୋଗ ହେଲେ 12-24 ଘଣ୍ଟା ଭିତରେ କୁକୁଡ଼ା ଯେମିତି ହେଲେ ମରିବ, ବଞ୍ଚେଇବାର କୌଣସି ଉପାୟ ନାହିଁ, ତେଣୁ ଟୀକାକରଣ ନିହାତି କରିବା ଦରକାର। ତେଣୁ ଏହି ଟୀକାକରଣକୁ ଆମେ 1-7 ଦିନ ଭିତରେ କୁକୁଡ଼ା ଜିଆଙ୍କୁ ଟୀକାକରଣ କରିବା ଉଚିତ। ତାପରେ ଆମେ 14-18 ଦିନ ପରେ ସେକେଣ୍ଡ ବୁଷ୍ଟର ଆମେ ଦେବା ଦରକାର। ତାପରେ ଏହି ରୋଗଟା ଆମର ବର୍ଷା ଦିନରେ ବହୁତ ଅଧିକ ହୁଏ, ତେଣୁ 3 ମାସ ହେଲେ 3-4 ମାସ ପରେ ଆମେ ଏଇଟା ବୁଷ୍ଟର ଟୀକା ଦେବା ଉଚିତ। ଏ ବୁଷ୍ଟର ଟୀକାଟା ଆମେ ସାଧାରଣତଃ ଇଞ୍ଜେକ୍ସନ୍ ଦ୍ୱାରା ମାଂସପେଶୀରେ ଦେଲେ ଚଳିବ, କିଛି ଅସୁବିଧା ନାହିଁ, କିମ୍ବା ଚର୍ମତଳି ବି ଦେଇପାରିବା। ତୃତୀୟ ଭ୍ୟାକ୍ସିନ୍ଟା ଆମର ହେଉଛି, ତୃତୀୟ ଟୀକାକରଣଟା ଆମର ହେଉଛି ଗୁମ୍ରୋ ରୋଗ। ଆଉ ଏହି ରୋଗରେ ଆମର ମୁଖ୍ୟତଃ କୁକୁଡ଼ାମାନେ 2-7 ସପ୍ତାହ ଭିତରେ କୁକୁଡ଼ାମାନେ ମୁଖ୍ୟତଃ ଆକ୍ରାନ୍ତ ହୁଅନ୍ତି। ଏହି ରୋଗର ଲକ୍ଷଣ ଗୁଡ଼ାକୁ ତାଙ୍କ ଧଳା ଝାଡ଼ା ହୁଏ, ସେମାନେ ମାନେ ଗୋଟେ ଜାଗାରେ ରୁଣ୍ଡ ହୋଇକି ରୁହନ୍ତି, ଘୁମାନ୍ତି, ମୁଣ୍ଡକୁ ତଳୁ କରି ରୁହନ୍ତି। ତେଣୁ ଏହି ରୋଗ ହେଲେ ଆମେ ଟୀକାକରଣ କରିବା ନିହାତି ଦରକାର, ସେଥିପାଇଁ ଆମେ 14-18 ଦିନ ଭିତରେ ଏହି ଟୀକା ଦେବା ଉଚିତ। ଏହି ଟୀକାଟା ମୁଖ୍ୟତଃ ଆମେ ନାକରେ ହେଉ କି ଆଖିରେ ହେଉ ଦେଇପାରିବା। ନେକ୍ସଟ ହେଉଛି ଆମର କୁକୁଡ଼ା ବସନ୍ତ ରୋଗ। ଏହି ରୋଗଟା ଅତି ମରଣାନ୍ତକ ରୋଗ, ଏପଟେ ଆମର ମରୁଡ଼ି ବୋଲି ଆମେ କହୁ। ଏହି ରୋଗ ହେଲେ ପ୍ରାୟତଃ କୁକୁଡ଼ା ଅଧା କୁକୁଡ଼ା ମରିଯାଆନ୍ତି। ଏହି ରୋଗର ଲକ୍ଷଣ ଗୁଡ଼ାକ ହେଉଛି ଆମର ମୁହଁରେ ଆଉ ତାଙ୍କର ଚୁଳରେ ସବୁ ଫଟକା ଭଳିଆ ହୋଇଯାଏ, ସେମାନେ ତାଙ୍କର ଗ୍ରୋଥ୍ କମିଯାଏ ଏବଂ ତାଙ୍କର ଅଣ୍ଡା ଦେବା ବି କମିଯାଏ। ତେଣୁ ଏହି ରୋଗରୁ ଆମେ ରକ୍ଷା କରିବା ପାଇଁ ଟୀକା ଦେବା ଉଚିତ। ଏହି ରୋଗଟା ମୁଖ୍ୟତଃ ଖରା ଋତୁ ବସନ୍ତ ଋତୁରେ ପ୍ରବଳ ହୁଏ, ତେଣୁ ତା ପୂର୍ବରୁ ଆମେ ଟୀକା ଦେବା ଉଚିତ। ଏହି ରୋଗଟା ମୁଖ୍ୟତଃ 4-5 ସପ୍ତାହ କୁକୁଡ଼ାମାନଙ୍କୁ ଅଧିକ ହୁଏ, ତେଣୁ 6 ସପ୍ତାହ ଭିତରେ କୁକୁଡ଼ାମାନଙ୍କୁ ଆମେ ଟୀକା ଦେଇଦେବା ଉଚିତ। କୁକୁଡ଼ାମାନଙ୍କୁ କେଉଁ ସବୁ ଟୀକା ଦେବା ଦରକାର? କୁକୁଡ଼ାମାନଙ୍କୁ ମାରେକ୍ସ, ରାଣୀକ୍ଷେତ, ବୁଷ୍ଟର, ଗୁମ୍ବର ଓ ବସନ୍ତ ଟୀକା ଦେବା ଦରକାର। କୁକୁଡ଼ାମାନଙ୍କ ଟୀକାକରଣରେ ଆମର ବହୁତ ପଇସା ଲାଗେ ନାହିଁ, 10-15 ଟଙ୍କା ଭିତରେ ଆମର ଟୋଟାଲ ଗୋଟେ କୁକୁଡ଼ା ପିଛା ଆମର ଟୋଟାଲ ଟୀକାକରଣ ହୋଇଯାଇଥାଏ। କିନ୍ତୁ ଆମେ 10-15 ଟଙ୍କା ନ ଦେଖି ଆମେ ଗୋଟେ କୁକୁଡ଼ା ଆମେ 5-6 ଟଙ୍କା ଯଦି ମରିଯିବ ତାହେଲେ ଆମର ଲସ୍ ହେବ, ତେଣୁ ଆମେ ଟୀକାକରଣ କଲେ ଆମେ ଲାଭବାନ ହୋଇପାରିବା। କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରିବା ପାଇଁ କୁକୁଡ଼ା ପ୍ରତି କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଏହା 10-15 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତାପରେ ହେଉଛି ଆମର ଖାଦ୍ୟ ଦେବା ଓ ପାଣି ଦେବା ପଦ୍ଧତି। ଏହି ପଦ୍ଧତି ହେଉଛି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ କୁକୁଡ଼ାମାନଙ୍କ ପାଇଁ। ଆମେ କୁକୁଡ଼ାମାନଙ୍କୁ ପାଣି କେମିତି ଦେଉଛେ, ଖାଦ୍ୟ କେମିତି ଦେଉଛେ, ମୁଖ୍ୟତଃ ଆମର ରୁରାଲ ଏରିଆ ମାନଙ୍କରେ ଖାଦ୍ୟ ଗୁଡ଼ାକ ତଳେ ବିଞ୍ଚିକି ଦିଅନ୍ତି, ଯେଉଁଦ୍ୱାରା ତାଙ୍କୁ ଖାଇବା ଦ୍ୱାରା ଅନ୍ୟାନ୍ୟ ରୋଗ ମଧ୍ୟ ହୋଇଥାଏ। ତେଣୁ ତଳେ ବିଛେଇକି ନ ଦେଇକି ଆମେ ତାଙ୍କୁ ଦାନା ପାତ୍ରରେ ଖାଇବାକୁ ଦେଲେ ଆମର ଗ୍ରୋଥ୍ ଠିକ୍ ରୁହେ, କୁକୁଡ଼ାମାନଙ୍କର ଜୀବାଣୁ ଜନିତ ରୋଗ ହୁଏ ନାହିଁ। ପାଣି ଦାନାକୁ ସେମିତି ଆମେ ସଫା କରିକି ଦେବା, ଦିନକୁ 2-3 ଥର ପାଣି ଦେବା, ପାଣି ସରୁ ସରୁ ସାଙ୍ଗେ ସାଙ୍ଗେ ପାଣି ଦେଉଥିବା, ନହେଲେ ସେମାନଙ୍କୁ ଶୋଷ ଲାଗିବ, ତାଙ୍କର ମାନେ ଦେହର ଗ୍ରୋଥ୍ ଠିକ୍ସେ ହେବନି କି ତାଙ୍କର ଅଣ୍ଡା ଦେବା ପ୍ରକ୍ରିୟାଟା ବି କମିଯିବ। ତେଣୁ ପାଣି ଆଉ ଖାଦ୍ୟ ନିହାତି ଦେବା ଦରକାର, ସଫା ପାତ୍ରରେ ଖାଦ୍ୟ ଦେବା ଉଚିତ। ଆଉ ମୁଖ୍ୟ ଭୂମିକା ଗ୍ରହଣ କରେ ଆମର ଲୁଣଟା ନିଶ୍ଚିନ୍ତ ନିହାତି ଦେବା ଦରକାର, ନହେଲେ ଆମର ଖୁମ୍ପାଖୁମ୍ପି ରୋଗ ତାଙ୍କର ଗୋଟେ ହୁଏ, ଯେଉଁଟାକି ଖୁମ୍ପାଖୁମ୍ପି ଦ୍ୱାରା କ୍ଷତାକ୍ତ ହୋଇଯାଆନ୍ତି। ତେଣୁ ପ୍ରତି ଖାଦ୍ୟରେ ଲୁଣ ନିହାତି ରହିବା ଉଚିତ, ଲୁଣ ଦେବା ଉଚିତ। ଦାନା ମୁଖ୍ୟତଃ ଆମେ ବଜାରରୁ କିଣିପାରିବା, ଦାନା ବଜାରରେ ଆମ ପାଖ ବଜାରରେ ମିଳୁଛି,
जदि आम बजार दाना न किणी पारे आम दाना हिसाब से चाउल कुंडा बाजरा मांडिया एगुड़ा सब देपर गहम देपर खाइबा लगी शाग हो आम शाग बारी जो शाग अच्छे भी देपर ता सहित पर चोपा देपर काकुड़ी प्रचुर पाने चाष करा हुए तेणु आम काकुड़ी चोपा को नष्ट न करी काकुड़ी चोपा कुकुड़ा मानू देपर ता सहित कखार चोपापर अन्न्य विभिन्न पर चोपा नष्ट न करी कुकुड़ा मानक दे खाई जहाद्वर कि आम दाना कमी जाए दाना देवा कमी जाए गोटे छोट कुकुड़ाटा आमर गोटे कप भितर दाना खाए प्रतिदिन बड़ कुकुड़ा गोटे कप दुई कप दाना खाए तेणु आमर प्रचुर पर गहम चाष हुए तेणु गहम देपर आम मका अंडपर यह भाया खाद्य आम देपर मुकुड़ा मान को टीका भी देवी जत्न भी नेबी दाना भी देवी बुझल तो सही हाँ नानी एबे कोई दबो तुम घर झगड़ा लगे ना।